ବିଶ୍ୱର 75ତମ ସ୍ୱାଧୀନତା ଦିବସ ପୁରୁଷୋତ୍ତମ ସ୍ୱସ୍ତି ସେବା ସତ୍ସଙ୍ଗ ଆଶ୍ରମ ପକ୍ଷରୁ ସରକାରଙ୍କର କରୋନା ନିୟମ ଅନୁଯାୟୀ ସ୍ଥାନୀୟ ମିରିଆ ବଜାର ଆଶ୍ରମ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅଧ୍ୟାପକ ପଣ୍ଡିତ ନୀଳକଣ୍ଠ ରାଉତ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଅନୁଷ୍ଠାନ କର୍ମକର୍ତ୍ତାମାନେ ଯଥା ଉମେଶ ଚନ୍ଦ୍ର ସାହୁ, ସତ୍ୟସୁମନ ଖୁଣ୍ଟିଆ, ବିକାଶ ରଞ୍ଜନ ତାରାସିଆ, ପ୍ରବୀର ଚନ୍ଦ୍ର ମହାନ୍ତି, ଶୁଭକାନ୍ତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଦେଶଭକ୍ତି ଗୀତ ଗାନ କରାଯାଇଥିଲା। ଅନ୍ୟାନ୍ୟ ଅତିଥିମାନେ ନିଜ ନିଜର ବକ୍ତବ୍ୟ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଦେବଦତ୍ତି ସ୍ୱୟଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନ ଉପସଭାପତି ତଥା ପ୍ରଜ୍ଞାନସାର ମୁଖ୍ୟ ସମ୍ପାଦକ ଫକୀରଚରଣ ଓଝାଙ୍କର ରାଷ୍ଟ୍ର ଏବଂ ବିଶ୍ୱର ଘଡ଼ିସନ୍ଧି ମୁହୂର୍ତ୍ତରେ ସଞ୍ଜୀବନୀ ସଦୃଶ ମୂଲ୍ୟବାନ ବକ୍ତବ୍ୟ ପରିବେଷଣ କରାଯାଇଥିଲା। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଜ୍ଞାତପାର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଫକୀରଚରଣ ଓଝାଙ୍କର ଉଦ୍ବୋଧନ। ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞାବାହୀ ତଥା ଜାତୀୟତା ବୋଧ ଉଦୀପ୍ତ ତେଜଧାରୀ ବନ୍ଧୁବର୍ଗ, ଆଜି ଆପଣମାନଙ୍କ ଆଗରେ ବୋଧରେ ଆସୁଥିବା କେତେପଦ କଥା କହିବି। ଜାତୀୟ ଏକତା କହିଲେ ମୁଁ ବୁଝେ ଏକାତ୍ମବୋଧତା। ବିଭିନ୍ନ ଜାତିର ବିଭିନ୍ନ ଚଳଣି ଭିତରେ ଗୋଟିଏ ଆତ୍ମାର ପରିପ୍ରକାଶର ବୋଧଜ୍ଞାନ, ଯାହା ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠାର ସହାୟକ। ସ୍ୱାର୍ଥଜନିତ ସଂକୀର୍ଣ୍ଣ ଭାବକୁ ଛିନ୍ନ ବିଚ୍ଛିନ୍ନ କରି ଆତ୍ମବିସ୍ତୃତି କ୍ଷେତ୍ରରେ ପଦାର୍ପଣ କରିଥାନ୍ତି ରାଷ୍ଟ୍ରାଧିନାୟକ ବା ଜନଗଣମନ ଅଧିନାୟକ ଶ୍ରେଷ୍ଠ ପୁରୁଷ, ଯାହାଙ୍କର ସର୍ବଜନ ହିତକାରୀ ଗୌରବକୁ ଜାତୀୟ ପତାକା ଆକାରରେ ଆକାଶ ବୁକୁରେ ତରଙ୍ଗାୟିତ କରି ଜୟଘୋଷ କରିଥାନ୍ତି ସମସ୍ତ ନାଗରିକ, ଭାରତ ମାତାର ସନ୍ତାନ ବୃନ୍ଦ। ଆଜି ଏହି ଜାତୀୟ ପର୍ବ ସ୍ୱାଧୀନତା ଦିବସରେ ରାଷ୍ଟ୍ରାଧିନାୟକ ସମେତ ପରିପୋଷଣକାରୀ ନାୟକବର୍ଗ ଭାରତର ଭାଗ୍ୟ ବିଧାନରେ ସମର୍ଥ ହୁଅନ୍ତି ସେତେବେଳେ ଯେତେବେଳେ ସେମାନଙ୍କର ନିଖୁଣ ଚରିତ୍ରବତ୍ତା, ଶୌର୍ଯ୍ୟ ବୀର୍ଯ୍ୟ ବିମଣ୍ଡିତ ସର୍ବଜନ ହିତକାରୀ କାର୍ଯ୍ୟ ସାରା ପୃଥିବୀ ବୁକୁରେ ପ୍ରତିଧ୍ୱନି ସୃଷ୍ଟି କରେ, ଜୟଘୋଷରେ ଭାରତର ବୁକୁ ଆନ୍ଦୋଳିତ ହୁଏ, ପ୍ରତ୍ୟେକ ନାଗରିକ କଣ୍ଠ ଫଟାଇ ଚିତ୍କାର କରନ୍ତି ଜନଗଣମନ ଅଧିନାୟକଙ୍କର ଜୟ ହେଉ ଜୟ ହେଉ ଜୟ ହେଉ, ଯାହାକି ପ୍ରତୀକ ତ୍ରିରଙ୍ଗା ପତାକାର ଜୟଗାନ। ସେମାନେ ଯଦି ଗଣତନ୍ତ୍ର ପ୍ରତିଷ୍ଠା ଅନ୍ତରାଳରେ ଭିତ୍ତିତନ୍ତ୍ର, ମରଣତନ୍ତ୍ର, ଶୋଷଣତନ୍ତ୍ର ଆଳ କରି ସ୍ୱତନ୍ତ୍ରର ବିଭୀଷିକା ପ୍ରଦର୍ଶନ କରନ୍ତି, ତେବେ ବିକୃତ ଅର୍ଥନୀତିରେ ଯୋଜନା ହୁଏ ଆନମନା, ଗୌରବ ଦୃଶ୍ୟ ହୁଏ ରୌରବ ନର୍କ ପରି, ଗରିବ ହୁଅନ୍ତି ସର୍ବହରା, ପୁଞ୍ଜିପତି ହୁଅନ୍ତି ରାଷ୍ଟ୍ରନାୟକଙ୍କର ଗୁପ୍ତ ସଞ୍ଚାଳକ ପତି, ନେତାମାନେ ଅଭିନେତା ପରି ମିଥ୍ୟା ନାଟକ ଦେଖାଇ ମନୋରଞ୍ଜନ କରନ୍ତି ମାତ୍ର ନାଗରିକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ, ଭୋଟ ବେଳେ ଦିଅନ୍ତି ନୋଟ ଧରନ୍ତି ଗୋଡ଼, ଭୋଟ ସରିଲେ ମାରନ୍ତି ଚୋଟ ଦେଖାନ୍ତି ସୋଡ, ଅକୃତଜ୍ଞତାର ଧାରା ମାଡ଼ି ଚାଲିଛି। ସତ୍ୟଦର୍ଶୀମାନେ ଏକଥା ଅବଶ୍ୟ ସ୍ୱୀକାର କରିବେ। ଈଶ୍ୱରଙ୍କ ନାମ ଶପଥରେ ସାରା ବିଶ୍ୱର ଶାସନ ଚାଲେ, ଯେଉଁମାନେ ଶପଥ କରି ବିପଥରେ ଯାଆନ୍ତି ଇତିହାସ ତାଙ୍କର ଚରିତ୍ର ଚିତ୍ରଣ କରିବ ଠିକ୍ ଭାବରେ, ଅପକୀର୍ତ୍ତି ରହିଯିବ। ଏହି ପତାକା ଆମର ମନ୍ଦିର, ପ୍ରତ୍ୟେକ ନାଗରିକ ଏହାର ପୂଜାରୀ, ପ୍ରତ୍ୟେକଙ୍କ ଘର ଅଛି, ଘର ଆଉ ମନ୍ଦିର ଦୁଇଟି ଯାକ ସ୍ଥାନ ପବିତ୍ର, ହେଲେ ଘର ମନ୍ଦିର ପରି ନୁହେଁ, ମନ୍ଦିରର ପବିତ୍ରତା ଅଧିକ ଆକର୍ଷଣୀୟ ରୋଚକ ମଧ୍ୟ, ପବିତ୍ରତା ଭାବ ନେଇ ମନ୍ଦିରକୁ ଯିବାକୁ ହୋଇଥାଏ, କିନ୍ତୁ ମନ୍ଦିରର ଦେବତା କଥା କୁହନ୍ତି ନାହିଁ, ଥାଏ କେବଳ ବିଶ୍ୱାସ ମାତ୍ର, କିନ୍ତୁ ଘରର ଦେବତା ବାପା ମା କଥା କହନ୍ତି, ଲାଳନ ପାଳନ କରନ୍ତି, ଖୁବ୍ ଯତ୍ନ ନିଅନ୍ତି, ଶାସନ ବି କରନ୍ତି, ଅସମୟରେ ଦରଦ ବି ଦେଖାନ୍ତି, ଅଶ୍ରୁ ବି ଝରାନ୍ତି, ସାରା ଜୀବନ ମଙ୍ଗଳ କାମନା କରି ଅପରିସୀମ ତ୍ୟାଗ କରନ୍ତି, ତଥାପି ପରିଣତ ବୟସରେ ମନ୍ଦିର ଦେବତା ପରି ତାଙ୍କୁ ପୂଜା କରନ୍ତି ନାହିଁ କେତେକ ପରିବାର, କେବଳ ମନ୍ଦିରର ସଂସ୍କାର ତାଙ୍କ ଘରେ ନ ଥାଏ ବୋଲି। ଆପଣମାନେ ସମସ୍ତେ ବିଜ୍ଞ, ସୂଚନା ହିଁ ଯଥେଷ୍ଟ, ଆମ ଘରକୁ ଆମେ ରକ୍ଷା କରିବା,
ଆମ ଘରକୁ ଆମେ ରକ୍ଷା କରିବା, ସୁଚିନ୍ତିତ ବିଚାର ନେଇ ଆମର ସଂସ୍କାର କଳଙ୍କିତ ନ ହେଉ। ଦେବଭୂମି ଭାରତର ମର୍ଯ୍ୟାଦା ଜାଗ୍ରତ ରହୁ। ଭାରତ ମାତା ମୋର ବୀର ପ୍ରସବିନୀ ହୁଅନ୍ତୁ। ଭାରତ ହେଉ ଅତୀତର ଆର୍ଯ୍ୟବର୍ତ୍ତ। ଆଜି ଏ ପବିତ୍ର ଦିବସରେ ଏହା ହିଁ ମୋର କାମନା। ଜୟ ହିନ୍ଦ। ପୁରୁଷୋତ୍ତମ ସ୍ୱଚ୍ଛସେବା ସ୍ୱଚ୍ଛ ଆଶ୍ରମ ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। କରୋନା ସମସ୍ତେ ଆପଣମାନେ ଜାଣିଛନ୍ତି, କରୋନା ଗାଇଡ଼ଲାଇନ୍ରେ ସରକାରଙ୍କ ଯେଭଳି ଆଇନ ଅଛି ସେଇ ଆଇନକୁ ଆମେ ମାନି ଚଳିକରି ଗୋଟେ ନିରାଡ଼ମ୍ବ ଭାବରେ ଆମେ କାର୍ଯ୍ୟକ୍ରମ କରୁଛୁ। କାହିଁକିନା ବହୁତ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ଆମେ ବି କରୁ, ଆଉ ସବୁ ଭିତରେ ଆମର ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଭାବଧାରା ଅଛି, ଏଇଟା ଆଧ୍ୟାତ୍ମିକ ଅନୁଷ୍ଠାନ ଯେହେତୁ, ତାଙ୍କ ଭାବଧାରା ଅନୁସାରେ ଆମର ପ୍ରତ୍ୟେକ ବକ୍ତବ୍ୟ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାର୍ଯ୍ୟକ୍ରମ ଆମର ସେହି ଭାବଧାରା ଅନୁସାରେ ଆମର ହୁଏ। ତେଣୁ ଆମର ସୌଭାଗ୍ୟର ବିଷୟ ଯେଉଁ ଅତିଥିମାନେ ଆସି ଆମ ଗହଣରେ ପହଞ୍ଚନ୍ତି, ସେମାନେ ଯେ ଏତେ ଏଜୁକେଟେଡ଼୍ ଆଉ ଏତେ ଲିଟରେଟ୍, ଆଉ ସେମାନଙ୍କୁ କିଛି ବୁଝେଇବାକୁ ପଡ଼ାନି, ସେ ପରିବେଶ ଦେଖି, ଏ ଭାବଧାରା ଦେଖି ଆମ ସହିତ କଞ୍ଚିତ କିଛି ସମୟରେ ସେମାନେ ଆଟାଚ୍ ହୋଇଛନ୍ତି। ଯେହେତୁ ସେ ଭାବଧାରାକୁ ବୁଝି ତାଙ୍କ ବକ୍ତବ୍ୟଟା ସେମାନେ ଏତେ ଶୈଳୀରେ ଦିଅନ୍ତି, ଅତି ଉନ୍ନତ ଆଉ ଆଦର୍ଶ, ଆଉ ଯେହେତୁ ଦର୍ଶନ ଶାସ୍ତ୍ର ଅନୁସାରେ ତାଙ୍କ ବକ୍ତବ୍ୟ ହୁଏ। ତେଣୁ ଆଜି ସୌଭାଗ୍ୟର ବିଷୟ ଯେ ସେଭଳି ଜଣେ ବ୍ୟକ୍ତିତ୍ୱ ଆମ ଗହଣରେ ଆଜି ଅଛନ୍ତି, ଯେମିତି ପଣ୍ଡିତ ନୀଳକଣ୍ଠ ରାଉତ ମହୋଦୟ। ସେ ଜଣେ ଦାର୍ଶନିକ, ଜଣେ ପ୍ରଫେସର, ଆଉ ଜଣେ ସୁଲେଖକ ଏବଂ ସୁବକ୍ତା ମଧ୍ୟ। ସେ ପ୍ରତିବର୍ଷ ଆମକୁ ସହଯୋଗ କରନ୍ତି, ଆମ ଅନୁଷ୍ଠାନରେ ଆସି ତାଙ୍କର ସ୍ୱଇଚ୍ଛାରେ ସେ ପହଞ୍ଚନ୍ତି। ଆମେ ତାଙ୍କୁ ଡାକିଲେ ଡାକିଲେ ଆସି ପହଞ୍ଚନ୍ତି। ଏତେ ଭଲ ପାଇବା, ଏତେ ଇଏ ଭିତରେ ଆମେ କୃତଜ୍ଞତା ତାଙ୍କ ପ୍ରତି ଜ୍ଞାପନ କରିପାରିବୁନି, ଯେତେ କରିବୁ ସେତେ କମ୍ ହୋଇପାରିବ। ପୁଣି ଥରେ ମୁଁ କହିବାକୁ ଚାହୁଁଛି ଯେ ପଣ୍ଡିତ ନୀଳକଣ୍ଠ ରାଉତ ଯେହେତୁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପ୍ରତିବର୍ଷ ଏହି ପତାକା ଉତ୍ତୋଳନରେ ମୁଖ୍ୟ ଅତିଥି ଭାବରେ ଡାକିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁ। ସିଏ ମଧ୍ୟ ସମ୍ମତି ଦିଅନ୍ତି, ସେଥିପାଇଁ ଆମେ ତାଙ୍କ ପ୍ରତି ଋଣୀ। ତ ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି ଆଜି ଏହି 75ତମ ସ୍ୱାଧୀନତା ଦିବସ ଅବସରରେ ସେ ପତାକା ଉତ୍ତୋଳନ କରି ସମ୍ବୋଧିତ କରିବେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା କଟକରୁ ଦେବଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।